ଗପ ଶୁଣିବାକୁ ଭଲ ଲାଗେ ନା ସମସ୍ତଙ୍କୁ? କାହାକୁ କାହାକୁ ଭଲ ଲାଗେ ଗପ ଶୁଣିବାକୁ? ହାତ ଟେକିଲ, କାହାକୁ ଗପ ଶୁଣିବାକୁ ଭଲ ଲାଗେ? ହାତ ଟେକ। ତ ଆଜି ଆମେ, ତମେ ଭଲସେ ବସ କୁହ। ଆଜି ଆମେ ଗପ ଶୁଣିବା, ହେଲା? ମୁଁ ଗପ କହିବି, ତମେ ସମସ୍ତେ ଶୁଣିବ। ହଉ, ହାତ ପକାଅ। ଆଜି ଆମେ ପଢିବା ଗପ, ଶୁଣିବା। କୋଉ ଗପ ନା ଅମାନିଆ ହୁଅ ନାହିଁ। କଣ ଶୁଣିବା? ଅମାନିଆ ହୁଅ ନାହିଁ। ଆମେ ମାନେ ସମସ୍ତେ କଣ ବାପା ମାଙ୍କ କଥା ମାନିବା, ହେଲା? ଚଗଲା ହବା ନାହିଁ। ସେଇ ବିଷୟରେ ଗୋଟେ ଆମେ ଗପ ଶୁଣିବା। କୋଉ ବିଷୟରେ? ଚଗଲା ହବା ନାହିଁ, ଚଗଲା ହେଲେ କଣ ହୁଏ ସେଇଟା, ହେଲା? ହଉ, ଶୁଣ। ନାନା ଜାତିର ଗଛ ଭରା ଜଙ୍ଗଲଟିଏ ଥିଲା। କଣ? ଗୋଟେ ଜଙ୍ଗଲଟିଏ ଥିଲା। ଜଙ୍ଗଲ ମଝିରେ କଣ ଥିଲା? ଜଙ୍ଗଲରେ କଣ ଥାଏ? ଛନଛନିଆ ସବୁ ସବୁଜ ଘାସର ପଡିଆ। ଜଙ୍ଗଲ ଭିତରେ କଣ ଥାଏ? ଘାସ ବଗିଚା ଥାଏ ଛନଛନିଆର। ତ ସେଇ ପାହାଡରେ ଦଳେ କଣ କରୁଥିଲେ? ଠେକୁଆ ଆସି ଘାସ ଖାଆନ୍ତି। ସେଇ ଯୋଉ ଛନଛନିଆ ଘାସ, ଶୁଭୁଛି ନା ବାବୁ? ହେଲା, ସେ ଘାସ କିଏ ଖାଇବାକୁ ଆସନ୍ତି? ଠେକୁଆ ମାନେ। କୋଉମାନେ? ଠେକୁଆ ମାନେ ଖାଇବାକୁ ଆସନ୍ତି। ସେଇ ଦଳରେ ଗୋଟେ କୁନି ଠେକୁଆ ଥିଲା। ତମେ ଯୋଉ କୁନି କୁନି ଯେମିତି ନୁହଁ ନା, ସେଇଭଳିଆ ତାଙ୍କ ସେଇ ଦଳ ଭିତରେ କଣ ଗୋଟେ କୁନି ଠେକୁଆଟେ ଥିଲା, ହେଲା? ସେ ଭାରି ଅମାନିଆ। ସେ ଠେକୁଆଟା କଣ? ଭାରି ଅମାନିଆ, ମାନେ କାହା କଥା ମାନେନି। ସବୁବେଳେ କଣ ଖାଲି ଘୁରି ବୁଲୁଥାଏ, ହେଲା? ସମସ୍ତେ ଶୁଣୁଛ ନା? ଦେଖୁନ ବାବୁ, ସମସ୍ତେ ମତେ ଅଣ, ମତେ ଅଣ ସମସ୍ତେ। ମୁଁ କହୁଛି ଶୁଣ ଦୋନୁ, ହେଲା? ସିଏ ଭାରି କଣ ଅମାନିଆ ଥିଲା। କିଏ ଅମାନିଆ ଥିଲା? ସେ କୁନି ଠେକୁଆଟା। କିଏ? କୁନି ଠେକୁଆଟା ବହୁତ ଅମାନିଆ ଥିଲା। ମା ଠେକୁଆ କଥା ଜମା ସେ ମାନେନି। ସେ କଣ ମା ଠେକୁଆର କଥା ଜମା ମାନେନି। ଦିଅନି ସେ ଖାତାଟା, ଦିଅ, ବନ୍ଦ କର। ହେଲା, ସେ କାହା କଥା ମାନେନି? ଠେକୁଆଟା କାହା କଥା ମାନେନି? ତା ମା କଥା ମାନେ, ହେଲା? ଦଳରେ ସେ ନ ରହି କଣ କରେ ନା ଏଣେ ତେଣେ ପଳାଏ, ହେଲା? ଦଳରେ ସେ ନ ରହି କୁଆଡେ ପଳାଏ? ଏଣେ ତେଣେ, ହେଲା? ତାପରେ ଭାଗ୍ୟ ଭଲ, ସେ ଜଙ୍ଗଲରେ ବାଘ, ସିଂହ ପରି ହିଂସ୍ର ଜନ୍ତୁ ନଥାନ୍ତି। ସେ ଯୋଉ ଜଙ୍ଗଲରେ କଣ ଘାସ ଖାଇବାକୁ ଯାଆନ୍ତି, ସେଠି କଣ ବାଘ, ଭାଲୁ, ସିଂହ, ହିଂସ୍ର ଜନ୍ତୁ କେହି ନଥାନ୍ତି ବା ନାହାନ୍ତି। ସେଥିପାଇଁ ସେ କଣ ଯୁଆଡେ ଗଲେ ବି କଣ ଦିଅ। ତାପରେ ନଚେତ୍ ସେ ଅମାନିଆ ପିଲାଟା, ଶୁଭୁଛି ନା? ଭାଇ, ଶୁଣ ଗପ ଶୁଣ। ନଚେତ୍ ଅମାନିଆ ପିଲାଟା କେଉଁ ଦିନ ଠାରୁ କଣ କାହା ପେଟରେ କଣ ହେଇଯାନ୍ତାନି, ହଜମ ହେଇଯାନ୍ତି। ମାନେ ତାକୁ ବାଘ ଭାଲୁ ଯଦି ସେଇ ଜଙ୍ଗଲରେ ଥାଆନ୍ତେ, ତାହେଲେ କଣ ହେଇଥାନ୍ତେ ନା ସେମାନେ ତାକୁ ଖାଇ ଦେଇଥାନ୍ତେ। କାହାକୁ? ସେଇ କୁନି ଠେକୁଆଟା। କାରଣ ସେ କାହା କଥା ମାନେନି, ଇଆଡେ ଯୁଆଡେ ଯାଏ ସିଆଡେ ପଳାଏ, ହେଲା? ତାପରେ ଦିନକର କଥା। କଣ ଦିନକର କଥା? ସେମାନେ ପାଖରେ ବହି ଯାଉଥିବା ଏକ ନଈକୁ ପାଣି ପିଇବାକୁ ଗଲେ। ସେ ଯୋଉ ଠେକୁଆ ଦଳ, ସେମାନେ କଣ କଲେ ନା ଦିନେ ପାଣି ପିଇବାକୁ ଗଲେ। କୋଉଠିକି? ନଈ ପାଖକୁ। ବସ, ମୁଁ କହୁଛି ଶୁଣ। ସେଇ ଯୋଉ ବହି ଯାଉଥିବା ନଈକୁ ପାଣି ପିଇବାକୁ ସବୁ ଯାଉଥିଲେ। ନିକଟରେ କଣ ହେଇଥିଲା ନା ଏକ ମଣିଷ ପାଟି ଶୁଣାଗଲା। ପାଖରେ କଣ ହେଲା? ଗୋଟେ ମଣିଷ ପାଟି ଶୁଣାଗଲା। ତାପରେ ପାଣି ନ ପିଇ ଦଳ, ଯୋଉ ଠେକୁଆ ଦଳ ସବୁ ଯାଇଥିଲେ, ସେମାନେ କଣ କଲେ? ପାଣି ନ ପିଇକିରି ସେଠିକି ସବୁ ତରବର ହେଇ ଜଙ୍ଗଲ ଭିତରୁ ଦୌଡ଼ିକି ପଳେଇଲେ, ହେଲା? ମାତ୍ର ଅମାନିଆ ଛୁଆଟା, ଯୋଉ କୁନି ଠେକୁଆଟା, କୁନି ଠେକୁଆଟା କଣ କଲା ନା ନଈ କୂଳରେ ବୁଲିଲା। ସମସ୍ତେ ପଳେଇଲେ, କିନ୍ତୁ ସେ କଣ କଲା? ସେଇ କୁନି ଠେକୁଆଟା ସେଇ ନଈ କୂଳରେ କଣ ହେଲା? ଚାରିଆଡେ ଖୋଜିଲା। ଖୋଜିଲା। ତମେ ଯେମିତି ଯେତେବେଳେ ପଳେଇ ଥାଅ ଯୁଆଡେ, ତମ ମା ତମକୁ ଖୋଜେ ନା ନାଇଁ? ଖୋଜନ୍ତି ନା? ସେମିତି ଯେତେବେଳେ ବାପା ନୁହଁ, କାମ ଭିତରେ ନୁହଁ, ପକେଇ। ହଉ ଶୁଣ, ତାପରେ ଛୁଆଟି ନାହିଁ ସେ ଦେଖିଲେ ତା ମା। ତାପରେ ସିଏ ଚାରିଆଡେ ସବୁ ବୁଲି ବୁଲିକିରି